ଚାଲିଛି ସଭା, ଚାଲିଛି ଆଦିବାସୀଙ୍କ ମହାମେଳ। ଦଳୀୟ ଟିକେଟ ନ ଦେବାରୁ ସଂଗଠିତ ହୋଇଛନ୍ତି ଆଦିବାସୀ। ଏଥର ଆଦିବାସୀ ସମ୍ପ୍ରଦାୟରୁ ବିଧାୟକ ପ୍ରାର୍ଥୀ ଦେବା ସହ ବାକି ଦଳୀୟ ନେତାଙ୍କୁ ଟକ୍କର ଦେବା ପାଇଁ ପଣ କରିଛନ୍ତି। ରୋଚକ ସ୍ଥିତିରେ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ସିଟ୍। ଏଥର ଚତୁର୍ମୁଖୀ ଲଢ଼େଇ ହେବା ଗୋଟେ ପ୍ରକାର ସମ୍ଭାବନା ହୋଇଛି। ପୂର୍ବରୁ ବିଜେଡି ତରଫରୁ ରାଜେନ୍ଦ୍ର ଢୋଲକିଆ ଏବଂ ବିଜେପି ପକ୍ଷରୁ ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡାଙ୍କୁ ମିଳିଛି ଦଳୀୟ ଟିକେଟ। ସେହିପରି ପ୍ରଦେଶ କଂଗ୍ରେସ କମିଟି ଅଧ୍ୟକ୍ଷ ଶରତ ପଟ୍ଟନାୟକ ମଧ୍ୟ ନୂଆପଡ଼ା ନିର୍ବାଚନ ମଣ୍ଡଳୀରୁ ମଇଦାନକୁ ଓହ୍ଲାଇବେ। ତେବେ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଆଦିବାସୀ ସମ୍ପ୍ରଦାୟର ସଂଖ୍ୟା ବେଶୀ ଥିବାରୁ ଅସନ୍ତୋଷ ଅଛନ୍ତି ଆଦିବାସୀ ଆଶାୟୀ ନେତାମାନେ। ନୂଆପଡ଼ା ନିର୍ବାଚନ ମଣ୍ଡଳୀରୁ ପୂର୍ବତନ କଂଗ୍ରେସ ନେତା ଘାସିରାମ ମାଝୀଙ୍କୁ ବିଧାୟକ ପ୍ରାର୍ଥୀ ଭାବେ ଚୟନ କରି ତାଙ୍କୁ ବହୁମାତ୍ରାରେ ଜୟଯୁକ୍ତ କରିବା ପାଇଁ ଶପଥ ନେଇଛନ୍ତି ଆଦିବାସୀ। କୌଣସି ରାଷ୍ଟ୍ରୀୟ ଦଳ ଆଦିବାସୀମାନଙ୍କୁ ବିଧାନସଭା ମଣ୍ଡଳୀରେ ଟିକେଟ୍ ଦେଲା ନାହିଁ। ତେଣୁକରି ଆମେ ପ୍ରତିକ୍ରିୟାଶୀଳ ହୋଇ ଆଜି ଆମେ ନିଷ୍ପତ୍ତି ନେଇଛୁ ଯେ ଆଦିବାସୀମାନେ ସବୁ ରାଜନୀତି ଦଳକୁ ଏବଂ ରାଜନେତାମାନଙ୍କୁ ବାଜି ମାତ ଦେବା ପାଇଁ ଚ୍ୟାଲେଞ୍ଜ କରିକିରି ଜଣେ ଆଦିବାସୀ ମାଝି ଆଦିବାସୀ ପ୍ରତିନିଧି ଶ୍ରୀ ଘାସିରାମ ମାଝୀଙ୍କୁ ବିଧାନସଭା ପ୍ରାର୍ଥୀ ରୂପରେ ଆମେ ଆଦିବାସୀ ସମର୍ଥିତ ହିସାବରେ ଆମେ ତାଙ୍କୁ ଘୋଷଣା କରୁଛୁ। ଆମର ସ୍ଥାନୀୟ ଆଦିବାସୀଙ୍କ ଭିତରେ ଏବଂ ସର୍ବସାଧାରଣ ଭିତରେ ମୋର ସମର୍ଥଙ୍କ ଭିତରେ ଗୋଟେ ମାନେ କ୍ଷୋଭ ହେଲା। ଏଣୁକରି ଆଜି ଗୋଟେ ଡାଗରାରେ ଆଦିବାସୀ କଲ୍ୟାଣ ଡାଗରାରେ ଆଦିବାସୀ ଆସିଲେ, ନନ୍ ଆଦିବାସୀ ଆସିଲେ, ସମସ୍ତେ ଆସିଲେ। ଆର୍ ମୋତେ ସର୍ବସମ୍ମତିକ୍ରମେ ବିଧାୟକ ପ୍ରାର୍ଥୀ ନୂଆପଡ଼ା ପାଇଁ କରିଛନ୍ତି, ନିଶ୍ଚିତ ମୋର ଖୁସିର କଥା। ନୂଆପଡ଼ା ଜିଲ୍ଲା ହେଉଛି ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ପ୍ରାୟ 1,03,000 ଭୋଟର ଆଦିବାସୀ ଅଛନ୍ତି। ପୂର୍ବରୁ ଆଦିବାସୀ ନେତା ଘାସିରାମ ମାଝି କଂଗ୍ରେସରୁ 45,000 ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ଥିଲେ। ଏଥର ଆଦିବାସୀ ଭୋଟ ହାତେଇବା ପାଇଁ ଆଦିବାସୀମାନେ ସଂଗଠିତ ହୋଇ ବିଧାୟକ ପ୍ରାର୍ଥୀ ଚୟନ କରିଛନ୍ତି। ଏ ନିଷ୍ପତ୍ତି ସାରା ଦେଶକୁ, ସାରା ଓଡ଼ିଶାକୁ ଗୋଟେ ସନ୍ଦେଶ ଦେବ। ଯେଉଁ ଆଦିବାସୀମାନଙ୍କୁ ଅଣଦେଖା କରାଉଛେ, ସବୁଥିରେ ଯେଉଁ ଅଣଦେଖା କରାଉଛେ ତାର ସନ୍ଦେଶ ଦିଆଯିବ। ଏବଂ ଆମେ ସର୍ବସମ୍ମତିକ୍ରମେ ଘାସିରାମ ମାଝୀଙ୍କୁ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଘୋଷଣା କରାଯାଇଛି ଏବଂ ସମସ୍ତଙ୍କର ସହମତିରେ ଦାନ ମାନ ଧାନ ଦେଇକରି ତାଙ୍କୁ ଆମେ ଜିତାମା। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛେ, ସେ ନିଶ୍ଚିତ ଜୟଯୁକ୍ତ ହେବେ। ଆମେ ମାତୃଶକ୍ତି ବି ଏକାଠି ହେଇକି ଲଢ଼ମୁ ଆଉ 100% ତାଙ୍କୁ ଆଣମୁ। ଆମର ଏଇଟା ଉଦ୍ଦେଶ୍ୟ, ସେ ଅନେଷ୍ଟ ଲୋକନ୍ ଆଉ ନିଶ୍ଚିତ ଆଦିବାସୀମାନଙ୍କ ଲାଗି କାମ କରିବେ ଆଉ ଭବିଷ୍ୟତ ଲାଗି ବି ସବୁଦିନ ଲାଗି ଘାସିରା ମାଝି ସିନିୟର ଘାସିନା ମାଝି ଜୁନିୟର ଘାସି ମାଝି ନା ନୂଆପଡ଼ା ଜିଲ୍ଲାରେ ରହିବା ଏଇଟା ଆମର ଆଶା। ଚଳିତ ସାଧାରଣ ନିର୍ବାଚନରେ ହେବ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଚତୁର୍ମୁଖୀ ଲଢ଼େଇ। ସଂଖ୍ୟାଗରିଷ୍ଠତା ଥିବା ଆଦିବାସୀ ସମ୍ପ୍ରଦାୟର ନେତା ବଦଳେଇ ପାରିବେ କି ନୂଆପଡ଼ା ରାଜନୀତିର ସମୀକରଣ? ନୂଆପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁଙ୍କ ସହ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅଗଷ୍ଟ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।